2020 ଇଂରାଜୀ ନୂଆବର୍ଷ ଓଡ଼ିଶା ପାଇଁ ଭାରତବର୍ଷ ପାଇଁ ପୃଥିବୀ ପାଇଁ ମଙ୍ଗଳକର ହେଉ। ସବୁ ଲୋକ ଶାନ୍ତିରେ ରହନ୍ତୁ, ଯୁଦ୍ଧ ବିଗ୍ରହ ସମାପ୍ତ ହେଉ, ଭାରତର ସୁରକ୍ଷା ସୁନିଶ୍ଚିତ ହେଉ ଏବଂ ଭାରତ ବିକାଶର ଚରମ ଶୀର୍ଷକୁ ଯାଉ। ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ ଦେଶର ଅର୍ଥନୀତିକୁ ସର୍ବୋଚ୍ଚ ସ୍ତରକୁ ନେବା ପାଇଁ, ଏ ସ୍ୱପ୍ନ ବି ସାକାର ହେଉ। ଯୁବକମାନଙ୍କର ଆଶା ଆକାଂକ୍ଷା ଚରିତାର୍ଥ ହେଉ। ମାଆ ଭଉଣୀମାନଙ୍କୁ ସୁରକ୍ଷା ଏବଂ ସମ୍ମାନଜନକ ଭାବରେ ରହିବାର ସୁଯୋଗ ମିଳୁ, ଏଥିପାଇଁ ମୁଁ ପରମେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। 2020 ନୂଆବର୍ଷ ପାଇଁକା ମୁଁ କୋଣାର୍କ ୱେବ୍ ଚ୍ୟାନେଲ୍ ସବୁ ଦର୍ଶକଙ୍କୁ ଆର କର୍ମକର୍ତ୍ତାମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଈର୍ଷା ଜଣାଉଛି ଯେ ଓଡ଼ିଶାରେ ଗଣମାଧ୍ୟମର ଗୋଟେ ସୋସିଆଲ ମିଡ଼ିଆ ଆସିଲା ପରେ ଯେଉଁଟା ବହୁତ ଜୋରରେ କ୍ରମ ବିକାଶ ହୋଇଛି, ଯେଉଁଟା ହେବା ଆବଶ୍ୟକତା ଥିଲା। କୌଣସି ଚ୍ୟାନେଲ, କୌଣସି ବ୍ୟବସ୍ଥା, ଗଣମାଧ୍ୟମ ବିଶେଷ ଭାବରେ କାହାର ଦ୍ୱାରା ଜଣଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ବହୁବିଧରେ ଯେଉଁ ବିବିଧତା କଥା କହୁଛି, ସେ ବିବିଧତାରେ କୋଣାର୍କ ଚ୍ୟାନେଲ ବହୁତ ସାହାଯ୍ୟ କରୁଛି। କୋଣାର୍କ ଚ୍ୟାନେଲ ଅନେକ ଘଟଣାରେ ଓଡ଼ିଶାରେ ଅନେକ ନୂଆ ନୂଆ କଥା ମଧ୍ୟ ଆଣିଛି, ନୂଆ କଥା ପଦକୁ ଆଣୁଛି, ତର୍କ ବି କରାଉଛି, ବିତର୍କ ବି କରାଉଛି, ବିଚାର ଆଲୋଚନା ବି କରାଉଛି ଏବଂ ଲୋକଙ୍କ କଥା ମଧ୍ୟ ଦେଉଛି। ତେଣୁ ମୁଁ ଭାବୁଛି ଏହାର 2020 ବର୍ଷରେ ଏହା ପୁରାପୁରି ଭାବରେ ଏଇଟା ଫୁଲ୍ ଫ୍ଲେଜେଡ୍ ୱେବ୍ ଚ୍ୟାନେଲ ହିସାବରେ ଚାଲୁ, ଏହା ମୁଁ ଆଶା କରୁଛି। ମୁଁ ଭାବୁଛି ଏହାର କର୍ମକର୍ତ୍ତାମାନେ ତାକୁ ମଧ୍ୟ ନେଇ ବିଚାରୁ, କାରଣ ଏହାର ଯେତିକି ଆଦର ବଢ଼ିବ ସେ ଅନୁସାରେ କ୍ରମ ବିକାଶ ଘଟିବା ନିହାତି ଆବଶ୍ୟକ ଏବଂ ଏଥିପାଇଁ ଦରକାର ଦର୍ଶକମାନଙ୍କର ସମର୍ଥନ।